ଜୟ ଯବାନ, ଜୟ କିଷାନ, ଜୟ ଭାରତ। ବୋଲେ କହି ହେଉନାହିଁ କି ରହି ହେଉନାହିଁ। ଆଜିର ଭିଡ଼ିଓଟି ଦେଖିବେ, ଏତେ ଦୁଃଖଦୀୟ ଘଟଣା। ସମୟ କେତେଟା ହେଲାଣି ବି ଦେଖାଇବୁ ଭାଇ, ମୋବାଇଲ ଟିକେ ଦେଖ। 11ଟା ଗଲାଣି। ସମୟ ହେଲାଣି ରାତି 11ଟା। 11ଟାରେ ଆମକୁ ଫୋନ୍ ଆଇଲା, ଆମ୍ବୁଲାନ୍ସ ନାହିଁ। ତ ଆମେ ଆସିକିରି ବର୍ତ୍ତମାନ ଦେଖୁଛୁ, ସତରେ ଆମ୍ବୁଲାନ୍ସ ନାହିଁ। ତ କ'ଣ ଘଟଣା? ଆଜିର ବିଷୟ ହେଲା ଆମ୍ବୁଲାନ୍ସ। ତ ଆସନ୍ତୁ, ପାଖରେ ଜଣେ ପେସେଣ୍ଟ ଆସିଛନ୍ତି ଆଉ ତାଙ୍କର ସମ୍ପର୍କୀୟ। ଦେଖନ୍ତୁ, ଗୋଡ଼ କେମିତି ଫୁଲିଛି, ପୁରା ଭାଙ୍ଗି ଯାଇଛି, କିନ୍ତୁ ବିଲକୁଲ ବି ଆମ୍ବୁଲାନ୍ସ ନାହିଁ କି କିଛି ନାହିଁ। ପୁରା ଗୋଡ଼ ଭାଙ୍ଗିକିରି ପୁରା ଫୁଲିଛି। ତ ଆସନ୍ତୁ, ମିଶିବା ତାଙ୍କ ସମ୍ପର୍କୀୟ ଲୋକଙ୍କୁ ଆଉ ବୁଝିବା କ'ଣ ତାଙ୍କର ଘଟଣା। ଭାଇ, କେତେବେଳେ ଆସିଲ ତମେ? 5:30ଟାରେ ଆସିକି ପହଞ୍ଚିଲୁ ଆମେ। 5:30? ହଁ, ଆଜ୍ଞା। 5:30ରୁ ଆସିଲୁ। ତିନି ଥର ଫୋନ୍ କରାହେଲାଣି, ଘଣ୍ଟାକୁ ଘଣ୍ଟା ଫୋନ୍ କରାହେଲାଣି। ଆମ୍ବୁଲାନ୍ସ ଆଭେଲେବଲ୍ ନାହିଁ ବୋଲୁଛନ୍ତି। ହଁ ତାରପରେ ତିନି ଥର, ଚାରି ଥର ଫୋନ୍ କରାହେଲା। ଚାରି ଥର ଫୋନ୍ କରା, ଆଭେଲେବଲ୍ ନାହିଁ ବୋଲୁଛନ୍ତି, ଆଭେଲେବଲ୍ ନାହିଁ ବୋଲୁଛନ୍ତି। ରାଜ୍ୟ ସରକାର କି କେନ୍ଦ୍ର ସରକାର ଯେଉଁ ପଇସା ଦେଉଛନ୍ତି ଆମର ଇଏ ଓଡ଼ିଶାରେ, ସେ ପଇସା ଯାଉଛି କୁଆଡ଼େ? ଦେଖନ୍ତୁ, ଭାଇର କହିବା କଥା ହେଲା, କୋଟି କୋଟି ଟଙ୍କା ଆସୁଛି ମେଡ଼ିକାଲ ପାଇଁ, କିନ୍ତୁ ମେଡ଼ିକାଲରେ ସାମାନ୍ୟ ଆମ୍ବୁଲାନ୍ସ ଗୋଟେ ବି ଗରିବ ଲୋକଙ୍କ ପାଇଁ ଠିକ୍ କରାଯାଇ ପାରୁନାହିଁ କି ବ୍ୟବସ୍ଥା କରାଯାଇ ପାରୁନାହିଁ। ଭାଇ, ତମେ ଆଇଲ କୋଉଠୁ? ସୁନାବେଡ଼ାରେ ଆସିଛୁ। ସୁନାବେଡ଼ା। ସୁନାବେଡ଼ା। ପଞ୍ଚାୟତରୁ ଆମର ଏଇ ଭାଇକୁ, ଆମର ସାହି ପଡ଼ିଶା ଲୋକ ବୋଲିକି ମୁଁ ଆସିଛି। ହଁ, ସେ ଗରିବ ଲୋକ। ସେ ଗରିବ ଲୋକ ପ୍ରାଇଭେଟ ଆମ୍ବୁଲାନ୍ସରେ ଯିବ କେମିତି? ହଁ, ଦେଖନ୍ତୁ, ତାଙ୍କେ ପାଖେ ଚିକିତ୍ସା କରିବାକୁ ପଇସା ନାହିଁ ଯେ ତାଙ୍କ ପ୍ରାଇଭେଟ ପାଖ ଲୋକ ଆସିଛନ୍ତି ଯେ 2500 ଟଙ୍କା ଗୋଟେ ଉମରକୋଟରୁ ଯଦି, ନବରଙ୍ଗପୁରରୁ ଯଦି କୌଣସି ଆମ୍ବୁଲାନ୍ସ ଗୋଟେ ନେବୁ ପ୍ରାଇଭେଟ, 2500 ଟଙ୍କା ଦରକାର, ଯାହାକି ତାଙ୍କ ପାଖେ ନାହିଁ। ସେ ଲୋକ ଏବେ କ'ଣ କରିବ, ମୋତେ କୁହନ୍ତୁ। ଉମରକୋଟରେ ବ୍ୟବସ୍ଥା ନାହିଁ ନା ଡାକ୍ତର ଠିକ୍ରେ ଅଛନ୍ତି, ନା କ'ଣ ବ୍ଲଡ଼ ବ୍ୟାଙ୍କ ଠିକ୍ରେ ଅଛି, ନା କିଛିର ବ୍ୟବସ୍ଥା ନାହିଁ। ତାପରେ ସେ ଲୋକ ଯିବ ନବରଙ୍ଗପୁର କେମିତି? ଆନ୍ସର୍ ଆପଣ ଦିଅନ୍ତୁ। ସେ ଲୋକ ଆଖପାଖ ଲୋକ ବୋଲି କିଛି ଟଙ୍କା ତାଙ୍କର ପାଇଁ 5:30ରୁ ଆସିକିରି ତାଙ୍କେ ଖର୍ଚ୍ଚ କରିସାରିଲେଣି। ତାଙ୍କ ଥିବେ ବି ବର୍ତ୍ତମାନ ପଇସା ନାହିଁ ଯେ ତାଙ୍କେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକିରି ଯିବେ। ଗୋଡ଼ ପୁରା ଫୁଲିକିରି ଅଛି। ଆମେ ଡାକ୍ତର ସାଙ୍ଗେ କଥାବାର୍ତ୍ତା ହେଲୁ ଯେ ବ୍ଲିଡ଼ିଂ ଭିତରେ ହେଉଥିବ କାଳେ, ତାଙ୍କୁ ଅତି ଶୀଘ୍ର ଆମ୍ବୁଲାନ୍ସ ନେଇକିରି ନବରଙ୍ଗପୁର ଯିବାକୁ ପଡ଼ିବ। ଏବେ ସେଇ ଗରିବ ଲୋକଟା ଯିବ କେମିତି? ସରକାରଙ୍କୁ ଆମର ଏଇ ପ୍ରଶ୍ନ, ଗରିବ ଲୋକଙ୍କଠୁ ଧରିକିରି ଆମକୁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଏଇ ଲୋକ ନବରଙ୍ଗପୁର ଯିବ କେମିତି? ତ ବାରମ୍ବାର ଅନୁରୋଧ କରୁଛୁ। ଏବେ ବି ଆପଣଙ୍କୁ କହିବାକୁ ଚାହୁଁଛୁ, ଉମରକୋଟରେ 2.5 କୋଟି ଟଙ୍କା ହେଲା ରିପେୟାରିଂ କାମ ପାଇଁ। ଆରେ, ରିପେୟାରିଂ ତା ବାଟକୁ ହେବ ଭାଇ, ସେଇ 2.5 କୋଟି ଟଙ୍କାରେ କେତେଟା ଆମ୍ବୁଲାନ୍ସ ଆସିଥାନ୍ତା? ଆପଣ ଭାବନ୍ତୁ, ବିଚାର କରିକିରି କୁହନ୍ତୁ। ଉମରକୋଟରେ ଯଦି 2.5 କୋଟି ଟଙ୍କା ଖର୍ଚ୍ଚ କରାହେଇଥାନ୍ତା, କେତେଟା ଆମ୍ବୁଲାନ୍ସ ଆସିଥାନ୍ତା? ସରକାରଙ୍କୁ ବାରମ୍ବାର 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 ଜଣାଇଲା ପରେ ବି ଉମରକୋଟ ମେଡ଼ିକାଲର ବ୍ୟବସ୍ଥା ଠିକ୍ ହେବାକୁ ନାହିଁ। ଗରିବ ଲୋକ ଏମିତି କାନ୍ଦୁଥିବ, ଗରିବ ଲୋକ ଏମିତି ମରୁଥିବ, ସରକାର ଏମିତି ଭୋଟ ପାଉଥିବ, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବ। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା। ଆଜିର ଭିଡ଼ିଓ ଅତି ଦୁଃଖଦାୟକ। ଆହୁରି ସରକାରଙ୍କୁ ଲାଜ ଲାଗିବା କଥା ଯେ ଗୋଟେ ଗରିବ ଲୋକ ଏମିତି ଆସିକିରି ମେଡ଼ିକାଲରେ ଆମ୍ବୁଲାନ୍ସ ପାଇଁ ଏମିତି ତଡ଼ପୁଛି। 5:30ରୁ 11ଟା ହେଇଗଲାଣି, 6 ଘଣ୍ଟା ହେଲାଣି। ସେ ଲୋକ ତାର ଗୋଡ଼ ଫୁଲାକୁ ଧରିକି ତଡ଼ପୁଛି। କାଲିକି ଯଦି ସେ ଲୋକର କିଛି ହୁଏ, ତା ପାଇଁ ସରକାର ଦାୟୀ ରହିବ। କ'ଣ ହେଇଛି ସୁକାଲୁ ଭାଇ? ଏ ଆଣ୍ଠୁରୁ ଭାଙ୍ଗିକିରି ଆରଟା ତଳରୁ ବାହାରିଛି ମାନେ। ତଳରୁ ବାହାରିଛି? ହଁ, ତଳରୁ ବାହାରିଛି। ବାପରେ। ଏବେ ଯାଏ ଆମ୍ବୁଲାନ୍ସ ପହଞ୍ଚୁ ନାହିଁ। 4-5 ଘଣ୍ଟା ହେଲାଣି, 6 ଘଣ୍ଟା ହେଲାଣି। ଆମ୍ବୁଲାନ୍ସ ଚାରି ଥର ଫୋନ୍ କଲୁ, ସେ ଆଭେଲେବଲ୍ ନାହିଁ ବୋଲୁଛନ୍ତି। ଏ ବାପ। ଉମରକୋଟ ପାଇଁ।